ହେଇଗଲା ଏବେ ଗ୍ରୀଷ୍ମ ଛୁଟି। ଗ୍ରୀଷ୍ମ ଛୁଟି କହିଲେ ମୁଁ ମୋ ମାମୁଁ ଘରକୁ ବୁଝେ। ମୋ ବୋଉ ଅପେକ୍ଷା କରିଥାଏ ସ୍କୁଲ ଛୁଟି ହେଉ ହେଉ ମାମୁଁ ଘର ବୁଲିଯିବା ପାଇଁ। ଆମେ ତ ଥିଲୁ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା। ଆମକୁ କୌଣସି ଟେନସନ୍ ନଥିଲା। ନା ଥିଲା ପ୍ରାଇଭେଟ୍ ସ୍କୁଲ, ନା ହେଉଥିଲା ଅନଲାଇନ୍ କ୍ଲାସ୍। ପୁରା ମସ୍ତି କରି ମାମୁଁ ଘରେ କଟି ଯାଉଥିଲା ଏ ଗ୍ରୀଷ୍ମ ଛୁଟି। ସବୁ ତ ଲିଭିଗଲାଣି। ନା ଅଛି ଜେଜେମାଙ୍କର ବୁଢ଼ୀ ଅସୁରୁଣୀ ଗପ। ଜନମମ ବହି ତ କେବେଠୁ ଲୁଚିଗଲାଣି। ପିଲାମାନଙ୍କର ମାମୁଁ ଘର ନା କି ଗାଁ ଘର, ସବୁକିଛି ଆଜି ଲୁଚିଗଲାଣି। କମ୍ପ୍ୟୁଟର ଯୁଗ ପରି ସବୁ ବଦଳିଗଲାଣି ସମୟକ୍ରମେ। ନିଜ ମାମୁଁ ଘର, ନିଜ ଗାଁ ଘର କଥା ପିଲାଙ୍କୁ ସ୍ମୃତି ମାଧ୍ୟମରେ କୁହନ୍ତୁ। ପିଲା ମଧ୍ୟ ନିଜ ସ୍ମୃତି, ନିଜ ଅଭିଜ୍ଞତା, ନିଜ ଅନୁଭୂତି ବିଷୟରେ ଜାଣିବା ପାଇଁ ସମୟ ବାହାର କରିବେ। ନିଜର ପ୍ରତ୍ୟେକ ସମୟକୁ ମୂଲ୍ୟବାନ ବୋଲି ମନେ କରିବେ। ପ୍ରତ୍ୟେକ ପିଲାର ପ୍ରତ୍ୟେକ ସମୟକୁ ମୂଲ୍ୟବାନ ଯେପରି ଭାବିବେ, ପିତାମାତାଙ୍କ ଅନୁରୋଧ ସେଇଭଳିଆ ପିଲାଙ୍କୁ ସ୍ମୃତି ସମ୍ପନ୍ନ କରିବେ।